ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ପଶ୍ଚିମ ତରଫରୁ ସ୍ଥାନୀୟ ସେକ୍ଟର 5 ସ୍ଥିତ ଆଦର୍ଶ ପାଠାଗାରର ଆଦର୍ଶ ସାହିତ୍ୟ ହଲ୍ରେ ରାଉରକେଲା ସଂଯୋଗ ରାଜକୁମାର ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହାନଗର ସଂଘଚାଳକ ପ୍ରଭାତ ସାହୁଙ୍କ ସଭାପତିତ୍ୱରେ ମହର୍ଷି ନାରଦ ଜୟନ୍ତୀ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଉରକେଲା ସାମ୍ବାଦିକ ସଂଘର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି, ମ୍ୟୁନିସିପାଲ କଲେଜର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସଭାପତି ଶ୍ରୀ ସାହୁ ମହର୍ଷି ନାରଦ ଜୟନ୍ତୀର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ପ୍ରଧାନ ଭକ୍ତି ସଙ୍ଗୀତ ଓ ସମ୍ବାଦର ପ୍ରଥମ ସମ୍ବାହକ ମହର୍ଷି ନାରଦ ଚରିତ୍ରର ଆଧୁନିକ ସମାଜରେ ଉପଦାୟତା ସମ୍ପର୍କରେ ମତ ରଖିଥିଲେ। ମହର୍ଷି ନାରଦ କେବଳ ସ୍ୱର୍ଗ ମଧ୍ୟ ପାତାଳ ପାଇଁ ସମ୍ପର୍କର ସୂତ୍ରଧର ନୁହନ୍ତି, ସେ ମହର୍ଷି ବାଲ୍ମୀକି, ମହର୍ଷି ବେଦବ୍ୟାସ ଓ ଆଜନ୍ମ ବ୍ରହ୍ମଜ୍ଞାନୀ ଶୁକମୁନି ତଥା ଭକ୍ତ ଶ୍ରେଷ୍ଠ ଧ୍ରୁବ ପ୍ରହଲ୍ଲାଦ ପ୍ରଭୃତିଙ୍କର ଗୁରୁ ଥିଲେ। ସାମ୍ପ୍ରତିକ ଯୁଗରେ ମଧ୍ୟ ଜୀବନ ପାଇଁ ସତ୍ୟ ସଙ୍ଗୀତ ଓ ଭକ୍ତିର ଆବଶ୍ୟକତା ମହର୍ଷି ନାରଦଙ୍କୁ କାଳଜୟୀ ଅମରତ୍ୱ ପ୍ରଦାନ କରିଥାଏ ବୋଲି ମତ ପ୍ରକାଶ କରିବା ସହ ସାମ୍ବାଦିକତାକୁ ରାଷ୍ଟ୍ରୀୟ କର୍ତ୍ତବ୍ୟ ଭାବେ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ମୁଖ୍ୟ ଅତିଥି ଶ୍ରୀ ରାଉତ ଦୀର୍ଘ ବର୍ଷର ସାମ୍ବାଦିକ ବୃତ୍ତିର ଅଭିଜ୍ଞତା ସହ ନାରଦର ବ୍ୟାଖ୍ୟାନ କରି କହିଲେ ଯେ ଅଜ୍ଞାନତାକୁ ବିନାଶ କରିବା ଅର୍ଥ ନାରଦ। ସେହିପରି ଯିଏ ସର୍ବଦା ତର୍ପଣ ମାଧ୍ୟମରେ ପିତୃପୁରୁଷଙ୍କର ଜଳ ଯୋଗାଇଥାଏ ସେ ହେଲେ ନାରଦ। ସେ ନାରଦଙ୍କୁ ସତ୍ୟର ପ୍ରତୀକ ସହ ଜଣେ ଜନକଲ୍ୟାଣକାରୀ ସାମ୍ବାଦିକ ଭାବେ ଅଭିହିତ କରିଥିଲେ। ଏହି ଉତ୍ସବରେ ରାଉରକେଲାର ସମସ୍ତ ସକ୍ରିୟ ବୈଦ୍ୟୁତିକ ଏବଂ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ତଥା ସହରର ସାହିତ୍ୟିକ, ସାମାଜିକ, ସାଂସ୍କୃତିକ ସଂଗଠନର ଶତାଧିକ ବିଶିଷ୍ଟ ବ୍ୟକ୍ତିତ୍ୱ ଉପସ୍ଥିତ ରହିଥିଲେ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ଆଇ ସତ୍ୟ ନ୍ୟୁଜ୍।